ହ୍ୟାଲୋ ଏଭ୍ରିୱାନ୍ ମୁଁ ରଞ୍ଜନ ପୁଣି ଥରେ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ ଚ୍ୟାନେଲ୍ ଷ୍ଟଡ଼ି ରୁମ୍କୁ ସବୁ ପିଲାମାନେ ତମାନଙ୍କର ଯେଉଁ ଦଶମ ଶ୍ରେଣୀ ଇତିହାସ ବହି ରହିଛି ତାର ପ୍ରଥମ ଅଧ୍ୟାୟ ଭାରତୀୟ ଜାତୀୟ ଆନ୍ଦୋଳନ ଆଉ ଗାନ୍ଧିଯୁଗ ୟା ପୂର୍ବରୁ ମୁଁ ତିନିଟା ଭିଡ଼ିଓ ଅଲରେଡ଼ି ତୁମମାନଙ୍କୁ ଦେଇସାରିଛି ତିନିଟା ନୁହଁ ପାଞ୍ଚଟା ଭିଡ଼ିଓ ଯେଉଁଠି ମୁଁ ପ୍ରଥମ ଅଧ୍ୟାୟକୁ କମ୍ପ୍ଲିଟଲି ତା'ର କୋଶ୍ଚିନ୍ ଆନ୍ସର ସହିତ ବୁଝାଇଛି ତିନିଟା ଭିଡ଼ିଓରେ ତା'ପରେ ଆମେ ଦୁଇଟା ଭିଡ଼ିଓ କରିଛନ୍ତି ବେସିକ୍ କନସେପ୍ଟ ଯେଉଁ ଦ୍ୱିତୀୟ ପାଠ ତୁମର ରହିଛି ଭାରତର ଅସହଯୋଗ ଆନ୍ଦୋଳନ ଓଡ଼ିଶାରେ ଏହାର ପ୍ରଭାବ ଠିକ୍ ଅଛି তো আশা কৰোঁ সেই ভিডিঅ'গুড়া তুমি যায়কি দেখি থাকিব আৰু কনচেপ্ট ক্লিয়াৰ হৈ যায় আজিৰ এই ভিডিঅ'ৰে আমি পঢ়িবা প্ৰশ্নাৱলীৰ যি উত্তৰ ৰ বহি গোটেই প্ৰশ্নাৱলী দিছে সেই তাৰ আনচৰ গুড়ি আমি ডিছকচ কৰিব কেমি তোমাৰ এগজামৰে আনচৰ গুড়া লিখিব সেই হিচাপে তোমালোকৰ বিট বাই বিট প্ৰিপেয়াৰ কৰি আৰামছে আমি সেইটোক পঢ়ি বুজিবা ঠিক আছে আগতে জিনিছ ষ্টাৰ্ট কৰিব পূৰ্বৰ যি মানে এই পি ডি এফ কোনো ডাউনলোড কৰিবলৈ চাওঁ আমাৰ ৱেবচাইট কু ভিজ কৰি পাৰিব ଓଡ଼ିଆ ଷ୍ଟଡ଼ିରୁମ୍ ଡଟ୍ ଇନ୍ ବା ଆମର ଯେଉଁ ଆପ୍ଲିକେସନ୍ ଅଛି ଷ୍ଟଡ଼ି ନୋଟସ୍ ବୋଲି ଗୋଟେ ଆପ୍ଲିକେସନ୍ ଅଛି ତୁମମାନେ ଯାଇକି ସର୍ଚ କରିବ କେଉଁଠି ପ୍ଲେଷ୍ଟୋରରେ ମିଳିଯିବ ନହେଲେ ତ ଓଡ଼ିଆ ଷ୍ଟଡ଼ିରୁମ୍ ଲେଖିକି ଆମର ଟେଲିଗ୍ରାମରେ ସର୍ଚ୍ଚ କର ଟେଲିଗ୍ରାମ୍ ଚ୍ୟାନେଲ୍ ମିଳିଯିବ ସେଇଠି ଜଏନ୍ ହେଇଯାଅ ସେଇଠି ତୁମମାନଙ୍କୁ ସବୁଗୁଡ଼ାକ ପି ଡ଼ିଏଫ୍ ମିଳିଯିବ ଠିକ୍ ଅଛି ବୋଇଲେ ତ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓକୁ ଫାଷ୍ଟରେ ତମର କିଛି ଲଙ୍ଗ୍ ଟାଇପ୍ କ୍ୱଶ୍ଚନ ରହିଛି ଯେଉଁଟାକି ଚାରି ମାର୍କ ଆଉ ତିନି ମାର୍କ ଅନ୍ତର୍ଭୁକ୍ତ ତ ତାକୁ କ'ଣ କରିବାକୁ କହିଛି ନା ଷାଠିଏ ଗୋଟିଏ ଶବ୍ଦ ମଧ୍ୟରେ ଲେଖିବା ପାଇଁ କହିଛି ଫାଷ୍ଟ ପ୍ରଶ୍ନକୁ ଯିବା ଖିଲାପତ ଆନ୍ଦୋଳନ କାହିଁକି ହୋଇଥିଲା ଏବଂ ଏହାର ପରିଚାଳନା ପାଇଁ ଗଠିତ କମିଟିର କେଉଁମାନେ ସଦସ୍ୟ ରହିଥିଲେ ଖିଲାପତ ଆନ୍ଦୋଳନ ଆମେ ଯେତେବେଳେ ବେଶିକ କନସେପ୍ଟ ପଢ଼ିଥିଲେ ଫାଷ୍ଟରେ ଆସିଥିଲା ଖିଲାପତ ଆନ୍ଦୋଳନ ଖିଲାପତ ଆନ୍ଦୋଳନ ଯେଉଁ ଖଲିଫାଙ୍କ ସମର୍ଥନରେ କରାଯାଇଥିଲା ଠିକ୍ ଅଛି ଆଉ ସେ ପରିଚାଳନା କମିଟିରେ ସଦସ୍ୟ କେଉଁମାନେ ଥିଲେ ଯେଉଁଟାକି ଗଠନ କରାଯାଇଥିଲା ତ ଦେଖ ପିଲାମାନେ ଫାଷ୍ଟ ବିଟ୍ ଆସିବ ବିଟ୍ ବିଟ୍ କରିକି ଲେଖିବ ଏମିତି ଲେଖିଲେ ମାନେ ଭଲ ମାର୍କ ପାଇବ ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ମିତ୍ରଶକ୍ତି ବିରୋଧରେ ଯୁଦ୍ଧ କରିଥିବାରୁ ଯୁଦ୍ଧ ପରେ ତୁର୍କୀ ସାମ୍ରାଜ୍ୟକୁ ବିଭାଜିତ କରିଦିଆଗଲା ମିତ୍ରଶକ୍ତି ସପକ୍ଷରେ କିଏ ଥିଲା ଭାରତ ଥିଲା ଆଉ ଇଂଲଣ୍ଡ ଥିଲା ତୁର୍କୀ କଣ କରିଥିଲା ମିତ୍ରଶକ୍ତି ବିରୋଧରେ ଯୁଦ୍ଧ କରିଥିଲା ଆଉ ମିତ୍ରଶକ୍ତି ବିଜୟୀ ହେଲା ତାପରେ ତୁର୍କୀକୁ କଣ କରାଗଲା ନା ବିଭାଜିତ କରାଗଲା ତୁର୍କୀ ପ୍ରତି ଏଇଭଳିଆ ଦୃଶ୍ୟ ଏତା ଦୃଶ୍ୟ ବ୍ୟବହାର ଏଇଭଳିଆ ବ୍ୟବହାର ଭାରତର ମୁସଲମାନ ମାନେ ସୁଲତାନକୁ ସମର୍ଥନ କରି ଜଣାଇ ତୁର୍କୀର ସୁଲତାନ ଯିଏ ଥିଲେ ତାଙ୍କୁ ଖଲିଭା ବୋଲି କୁହାଯାଉଥିଲା ଠିକ୍ ଅଛି ତାଙ୍କୁ ସମର୍ଥନ ଜଣାଇ ତାଙ୍କର କ୍ଷମତା ହ୍ରାସ ବିରୋଧରେ ଦୁଇ ଅଲିଭ୍ରାତା ସୌକତ ଅଲ୍ଲୀ ଆଉ ମହମ୍ମଦ ଅଲ୍ଲୀଙ୍କ ନେତୃତ୍ୱରେ ଖିଲାପତ ଆନ୍ଦୋଳନ କ'ଣ ହେଲା ନା ଆରମ୍ଭ ହୋଇଥିଲା ଠିକ୍ ଅଛି ଦୁଇ ଅଲିଭ୍ରାତା ଯେଉଁ ରହିଛନ୍ତି ଖିଲାପ ସୌକତ ଅଲ୍ଲୀ ଆଉ ମହମ୍ମଦ ଅଲ୍ଲୀ ଏମାନେ ନେତୃତ୍ୱ ନେଇଥିଲେ ଖିଲାପତ ଆନ୍ଦୋଳନର ପ୍ରଥମେ ଏମାନେ ଆରମ୍ଭ କରିଥିଲେ ତା'ପରେ ଥାର୍ଡ଼ ୱିକ୍କୁ ଯିବା ଆନ୍ଦୋଳନ ପରିଚାଳନା କରିବା ପାଇଁ ଗୋଟିଏ କମିଟି ଗଠିତ ହୋଇଥିଲା আৰু সেই খিলাফত কমিটৰ দুই অলিভ্ৰাটা ব্যতীত মৌলানা আবুল কালাম আজাদ টে হকিম হজমল খান হসৰত মোহিনী সদস্যভাৱে ৰ মনে ৰ তিনিটা বিট লিখিব বেছ তোমাৰ চাৰি মাৰ্ক নহ'লে তিনি মাৰ্ক যা কোৱশ্চন আছিলে তোমাক মিলি যাবকে নেক্সট প্ৰশ্ন যোৱা খিলাফত আন্দোলনৰে গান্ধীজীকৰ ভূমিকাটা কণ থাকিল সেইটা আলোচনা কৰ বুলি কয় খিলাফ আন্দোলন হ'ল সেই মাহ গান্ধীৰ ভূমিকা ক'ত মহ গান্ধীৰ ইনপুট কণ সেই দেখ মাহ গান্ধী হ'ব ক' হিন্দু ঠাই তাহান্ধী আম ভাৰতক যোড়াপাই একত্ৰ কৰিব হিন্দু আৰু মুছলমান মানে একাঠি হ'ব পাৰিব বুলি চিন্তা কলে তেচি হিন্দু আৰু মুছলমান মানুহ একত্ৰ কৰিবত জাতীয় আন্দোলনৰে যি ভিত্তিভূমি কু জাতীয় আন্দোলনকৈ খিলা পত আন্দোলনৰ সি ক'ৰ দিলে না সমৰ্থন কৰিলে এমি কিছু ডাইৰেক্টলি কিছু কাৰণ নৱল আমাৰ ভাৰতক একজুট কৰিবি হিন্দু মুছলমান একাঠি কৰিব খিলাপত আন্দোলনৰে ସମର୍ଥନ ଜଣାଇଥିଲେ ଆଉ ଯୋଗ ମଧ୍ୟ ଦେଇଥିଲେ ତ ଉଣେଇଶହ ଉଣେଇଶ ନଭେମ୍ବରରେ ଗାନ୍ଧିଜୀ ନିଖିଳ ଭାରତ ଖିଲାପଥ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହେଲେ ଉଣେଇଶହ ଉଣେଇଶ କେବେ ନଭେମ୍ବର ମାସରେ ନିଖିଳ ଭାରତ ଖିଲାପଥ ସମ୍ମିଳନୀର ସଭାପତି ଭାବେ ନିଯୁକ୍ତ ହୋଇଥିଲେ ଏବଂ ସେଭର୍ସ ଚୁକ୍ତି ଦ୍ଵାରା ସୁଲତାନଙ୍କ ଅଧିକୃତ ଅନେକ ଅଞ୍ଚଳ ତାଙ୍କ ଅଧୀନରୁ କାଢ଼ି ନିଆଗଲା ଯେତେବେଳେ କ'ଣ ଇଂରେଜ ସରକାରଙ୍କ ଦ୍ୱାରା କାଢ଼ି ନିଆଯାଇଥିଲା ସେଭର୍ସ ଚୁକ୍ତି ଦ୍ଵାରା ତ ଗାନ୍ଧିଜୀଙ୍କ ପରାମର୍ଶକ୍ରମେ ନିଖିଳ ଭାରତ ଖିଲାପତ କମିଟି ଅସହଯୋଗ କାର୍ଯ୍ୟକ୍ରମ ଗ୍ରହଣ କରି ଆନ୍ଦୋଳନ ଆରମ୍ଭ କରିଥିଲା ଅସହଯୋଗ କାର୍ଯ୍ୟକ୍ରମଟା ଏଇଠୁ ଆରମ୍ଭ ହୋଇଥିଲା ଅସହଯୋଗ ଆନ୍ଦୋଳନର ଭିଭିଭୂମିଟା ଏଇଠୁ ପଡ଼ିଥିଲା ଖିଲାପତ ଆନ୍ଦୋଳନରୁ ଉଣେଇଶହ କୋଡ଼ିଏ ଜୁନ ନଅ ତାରିଖରେ ଆହ୍ଲାବାଦ ଠାରେ ଗାନ୍ଧିଜୀଙ୍କ ନେତୃତ୍ୱରେ ଖିଲାପତ କମିଟି ଇରେଜ ସରକାରଙ୍କ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନେଇଥିଲା କେବେ ଉଣେଇଶହ କୋଡିଏ ଜୁନ ନଅ ତାରିଖରେ ଠିକ ଅଛି ତାପରେ ମୁସଲିମ୍ ଲିଗ୍ ଆଉ ଭାରତୀୟ ଜାତୀୟ କଂଗ୍ରେସ ଦି ଜଣ ଯାକ କଣ କରିଥିଲେ ନା ଏ ଖିଲାପତ ଆନ୍ଦୋଳନକୁ ସମର୍ଥନ ଜଣାଇଥିଲେ ଉଭୟ ମୁସଲିମ୍ ଲିଗ୍ ଆଉ ଭାରତୀୟ ଜାତୀୟ କଂଗ୍ରେସ ଦୁଇ ଜଣ ଯାକର ସମର୍ଥନ ଥିଲା ଖିଲାପଥ ଆନ୍ଦୋଳନ ପ୍ରତି ଠିକ୍ ଅଛି ବୋଇଲେ ନେକ୍ସଟ ପ୍ରଶ୍ନ ଯିବା ଗଟା ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା ଅସହଯୋଗ ଆନ୍ଦୋଳନଟା କେମିତି ପରିଚାଳିତ ହୋଇଥିଲା ବା ଏଥିରେ କ'ଣ କ'ଣ କରିବାର ସବୁ କାର୍ଯ୍ୟପନ୍ଥା ସବୁ କ'ଣ ଗଠନ କ'ଣ ସବୁ ଗ୍ରହଣ କରାଯାଇଥିଲା ଭାରତର କଥା କୁହାଯାଉଛି ଓଡ଼ିଶା କଥା ଆସିନି ଅବର୍ତ୍ତମାନ ସୁଦ୍ଧା ତ ଆମେ କହିବା ପ୍ରଥମେ ଜିନିଷ ଥିଲା ଇରେଜ ଅନୁଷ୍ଠାନ ଆଉ ବିଦେଶୀ ଦ୍ରବ୍ୟ ବର୍ଜନ କରିବା ଫାଷ୍ଟ ଥିଲା ଅସହଯୋଗ ଆନ୍ଦୋଳନର ମୂଳନୀତି ଯେ ଇରେଜ ଅନୁଷ୍ଠାନକୁ ଛାଡ଼ିବେ ସେ ସ୍କୁଲ ହେଉ କଲେଜ ହେଉ ସେ କ'ଣ ଆଇନ ଘର ଯେଉଁଟାକି କୋର୍ଟ ହେଉ ଯେକୌଣସି ଜାଗା ଇରେଜ ଅନୁଷ୍ଠାନକୁ ଆମେ ବର୍ଜନ କରିବୁ ଆଉ ବିଦେଶୀ ଦ୍ରବ୍ୟକୁ ବର୍ଜନ କରିବୁ କୌଣସି ପ୍ରକାର ବିଦେଶୀ ଦ୍ରବ୍ୟ ଭାରତୀୟମାନେ ବ୍ୟବହାର କରିବେ ନାହିଁ ଦ୍ୱିତୀୟ ତ ଆସିଲା ଉଣେଇଶହ ଅଣେଇଶ ମସିହାରେ ଭାରତ ଶାସନ ଯେଉଁ ଆଇନ ହୋଇଥିଲା ତା ଅନୁଯାୟୀ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ଏବଂ ସରକାରୀ ଉତ୍ସବ ସବୁ ବର୍ଜନ କରାଗଲା ନିର୍ବାଚନକୁ ବି ବର୍ଜନ କରାଗଲା ସରକାରୀ ଉତ୍ସବ ଗୁଡ଼ାକ ମଧ୍ୟ ବର୍ଜନ କରାଯାଇଥିଲା ଉଣେଇଶହ ଉଣେଇଶ ମସିହାର ଭାରତ ଶାସନ ଆଇନ ଆଇନ ଅନୁସାରେ ଯେଉଁଟା ହେବାକୁ ଥିଲା ଠିକ୍ ଅଛି ତିନି ନମ୍ବର ଷ୍ଟେପ୍ ଯେଉଁ ଥିଲା ସମସ୍ତ ପ୍ରକାର ସରକାରୀ ଉପାଧିକୁ ଫେରସ୍ତ କରିବା ଆଉ ସରକାରୀ ପଦବୀରୁ ଇସ୍ତଫା ନେବା ଯେଉଁମାନେ ବି ସରକାରୀ ଚାକିରି କରୁଥିଲେ ସେମାନେ ଇସ୍ତଫା ଦେବେ ଆଉ ଉପାଧି ଯେଉଁମାନଙ୍କୁ ମିଳିଥିଲା ସେମାନେ କ'ଣ କରିବେ ନା ଫେରସ୍ତ କରିବେ ଇଂରେଜ ମାନଙ୍କ ଦ୍ଵାରା ଯେଉଁ ଉପାଧି ପାଇଥିଲେ ନେକ୍ସଟ ପ୍ରଶ୍ନ ଆଇନଜୀବୀଙ୍କ ଦ୍ଵାରା ବିଚାରାଳୟ ବର୍ଜନ ଯେଉଁଟାକି କୋର୍ଟ ଛାଡ଼ିଦେଲେ ଆଇନଜୀବୀମାନେ ଓକିଲମାନେ ଛାତ୍ରମାନଙ୍କ ଦ୍ଵାରା ସରକାରୀ ବିଦ୍ୟାଳୟ ମହାବିଦ୍ୟାଳୟ ବର୍ଜନ ଠିକ୍ ଅଛି ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗାକୁ ବର୍ଜନ ଇଏ ସବୁ ଥିଲା କ'ଣ ନା ଅସହଯୋଗ ଆନ୍ଦୋଳନର ମୁଖ୍ୟ କାର୍ଯ୍ୟପନ୍ଥା ଗୁଡ଼ାକ ମନେ ରହିବ ପିଲେ ତା'ପରେ ନେକ୍ସଟ ଆମେ ଯିବା ପ୍ରଶ୍ନ ଅସହଯୋଗ ଆନ୍ଦୋଳନର ଫଳାଫଳ କ'ଣ ହେଲା କ'ଣ ଘଟିଥିଲା ଅସହଯୋଗ ଆନ୍ଦୋଳନ ହେବା ଫଳରେ କ'ଣ ତାର ଫଳ ବାହାରିଥିଲା ଆମର ନହେଲେ ଦେଖ ପିଲେ ଉଣେଇଶହ ବାଇଶ ମାର୍ଚ୍ଚ ଦଶ ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରାଯାଇ ଛଅ ବର୍ଷ ଜେଲ୍ ଦଣ୍ଡ ଦିଆଯାଇଥିଲା କେତେବେଳେ ନା ଯେତେବେଳେ ଅସହଯୋଗ ଆନ୍ଦୋଳନଟା ସ୍ଥଗିତ ହେଲା ଠିକ ଅଛି ଉଣେଇଶହ ବାଇଶ ଫେବୃୟାରୀ ମାସରେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ହେଲା ତାପରେ ଉଣେଇଶହ ବାଇଶ ମାର୍ଚ୍ଚ ଦଶରେ କହିଥିଲା ଗାନ୍ଧିଜୀଙ୍କୁ ଗିରଫ କରାଯାଇକି ଛଅ ବର୍ଷ ଜେଲ୍ ଦଣ୍ଡ ଦିଆଯାଇଥିଲା ଏ ଆନ୍ଦୋଳନଟା ସ୍ଥଗିତ ହୋଇଥିଲା କିନ୍ତୁ ଆନ୍ଦୋଳନର ପ୍ରଭାବ କ'ଣ ଥିଲା ସୁଦୂଢ଼ ପ୍ରସାର ହେଇଥିଲା ମାନେ ପୁରା ଦେଶ ସାରା ବ୍ୟାପି ଯାଇଥିଲା ଠିକ ଅଛି ତାପରେ ସେକେଣ୍ଡ ବିଟରେ ଆସିବା ପ୍ରଥମ ଥର ପାଇଁ ଇରେଶ ସରକାର ବିରୋଧୀ ଇରେଶ ସରକାର ବିରୋଧୀ ଆନ୍ଦୋଳନ ସଂଗଠିତ ଭାବେ ପରିଚାଳିତ ହୋଇଥିଲା ଏବଂ ଭବିଷ୍ୟତ ବିପ୍ଲବ ପାଇଁ ଭାରତବାସୀଙ୍କୁ ଉତ୍ସାହିତ କରିଥିଲା ଠିକ୍ ଅଛି ଫାଷ୍ଟ ଟାଇମ୍ ଇଣ୍ଡିଆରେ କ'ଣ ହେଇଥିଲା ନା ୟୁରୋପ ସରକାରକୁ ବିରୋଧ କରିକି ଗୋଟେ ଆନ୍ଦୋଳନ ସଂଗଠିତ ହେଲା ଆଉ ସେଇଟା ଭବିଷ୍ୟତରେ ଯେଉଁ ବିପ୍ଳବ ଗୁଡ଼ାକ ହେବାକୁ ଥିଲା ତା ପାଇଁ ଗୋଟେ ଉତ୍ସାହ ଭାବରେ କାମ ଦେଇଥିଲା ଯେ ଲୋକମାନେ ଏଥିରୁ ପ୍ରେରଣା ପାଇପାରିବେ ଠିକ୍ ଅଛି ଥାର୍ଡ଼ ଯେଉଁ ପଏଣ୍ଟ ହେଲା ପ୍ରଥମ ଥର ପାଇଁ କଂଗ୍ରେସ ଆନ୍ଦୋଳନ ଜନ ଆନ୍ଦୋଳନରୁ ଗଣ ଆନ୍ଦୋଳନରେ ପରିଣତ ହୋଇଥିଲା ପୂର୍ବରୁ ଯେଉଁ ଆନ୍ଦୋଳନ ଗୁଡ଼ାକ ହୋଇଥିଲା ସବୁ କ'ଣ ଜନ ଆନ୍ଦୋଳନ ଥିଲା କେଇଟା ଲୋକ ମିଶିକି ଆନ୍ଦୋଳନ କରୁଥିଲେ କିନ୍ତୁ ବର୍ତ୍ତମାନ ଯେଉଁ ଆନ୍ଦୋଳନ ହେଲା ଅସହଯୋଗ ଆନ୍ଦୋଳନ ହେଲା ଏଇଟା ଗଣ ଆନ୍ଦୋଳନ ପାଳିଥିଲା ମାନେ ସମସ୍ତ ଲୋକ ଦେଶର ସବୁ ଲୋକ ଏଥିରେ ଯୋଗ ଦେଇଥିଲେ ନେକ୍ସଟ ଯେଉଁ ଆସିଲା ବିଟ୍ ଉଣେଇଶହ ବାଇଶରେ ମୁସ୍ତାଫା କେମାଲ ପାସାଙ୍କ ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହେବା ଦ୍ୱାରା ସେଠାରେ ଖଲିଫା ବ୍ୟବସ୍ଥାର ଉଚ୍ଛେଦ ହେଲା ଫଳରେ ଖିଲାପତ ଆନ୍ଦୋଳନର ଯୁକ୍ତିଯୁକ୍ତ ରହିଲା ନାହିଁ ଖିଲାପତ ଆନ୍ଦୋଳନ ବନ୍ଦ ହେଇଗଲା ଆଉ ତା ସଙ୍ଗେ ସଙ୍ଗେ କ'ଣ ହେଇଥିଲା ଅସହଯୋଗ ଆନ୍ଦୋଳନ ମଧ୍ୟ ସ୍ଥଗିତ ରଖାଯିବା ପରେ ଭାରତରେ ପୁରା ଖିଲାପତ ଆନ୍ଦୋଳନଟାର ଅବସାନ ଘଟିଥିଲା ମାନେ ଭାରତରେ ଖିଲାପତ ଆନ୍ଦୋଳନ ପୁରା ବନ୍ଦ ହୋଇଯାଇଥିଲା କେବେ ଉଣେଇଶହ ବାଇଶ ମସିହାରେ ଠିକ୍ ଅଛି ଯେତେବେଳେ ମୁସ୍ତଫା କେମାଲ ପାସା ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା କରିଥିଲେ ନେକ୍ସଟ ପ୍ରଶ୍ନ ନେକ୍ସଟ ପଏଣ୍ଟ ଆସିବ ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ଶକ୍ତ ଧକ୍କାକୁ ଇରେଶ ସରକାର ବରଦାସ୍ତ କରିଥିଲା ସତ ମାତ୍ର ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ସଂକଳ୍ପବଦ୍ଧ ଭାରତୀୟମାନଙ୍କର ସମ୍ମୁଖୀନ ହେବା ଯୋଗୁଁ ଇରେଶ ସରକାରଙ୍କୁ ବହୁ କଷ୍ଟ ମଧ୍ୟ ସହିବାକୁ ପଡ଼ିଥିଲା ଏସବୁ ଥିଲା କ'ଣ ନା ଫଳାଫଳ ଆମର ଅସହଯୋଗ ଆନ୍ଦୋଳନର ଠିକ ଅଛି ଅସହଯୋଗ ଆନ୍ଦୋଳନ ଦ୍ଵାରା ଏଇସବୁ ଫଳ ଏହିସବୁ ସୁବିଧାଗୁଡ଼ାକ ଆମକୁ ପ୍ରାପ୍ତି ହେଇଥିଲା କ୍ଲିୟର ପ୍ଲେ ନେକ୍ସଟ ଯିବା ଆମେ କୁହଟା ଅସହଯୋଗ ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କ ଓଡ଼ିଶା ପରିଦର୍ଶନର ଗୋଟେ ବିବରଣୀ ଦିଅ ବୋଲି କହିଲା ଯେଉଁ ଅସହଯୋଗ ଆନ୍ଦୋଳନ ଚାଲିଥିଲା ସେଇ ସମୟରେ ଗାନ୍ଧିଜୀ ଓଡ଼ିଶା ଆସିଥିଲେ ତ ସେଇ ଓଡ଼ିଶା ଆସିଲା ପରେ କଣ ସବୁ ଘଟିଥିଲା ସେ ବିଷୟରେ ଆଲୋଚନା କରିବା ତ ଫାଷ୍ଟ ବିଷ୍ଟ କହିଲା ଅସହଯୋଗ ଆନ୍ଦୋଳନକୁ ଓଡ଼ିଶାରେ ଲୋକାଭିମୁଖ କରାଇବା ନିମନ୍ତେ ସିଏ ଉଣେଇଶହ ଏକୋଇଶରେ ଗାନ୍ଧିଜୀ କ'ଣ କରିଥିଲେ ଓଡ଼ିଶା ଆସିଲେ ମାନେ ଓଡ଼ିଶାର ଲୋକମାନଙ୍କୁ ଜଣେଇବା ପାଇଁ ଅସହଯୋଗ ଆନ୍ଦୋଳନ ବିଷୟରେ ସେ ଓଡ଼ିଶା ଆସିଥିଲେ କେବେ ଉଣେଇଶହ ଏକୋଇଶ ମସିହାରେ ଏଠି ଆସିକି ସିଏ ବ୍ରହ୍ମପୁର ସହିତ ଭଦ୍ରକ ଏଇସବୁ ଜାଗାରେ କ'ଣ କରିଥିଲେ ନା ଜନସମାବେଶମାନ କରିଥିଲେ ଉଦ୍ବୋଧନ ଦେଇଥିଲେ ଯାହାଦ୍ୱାରା ବହୁତ ଲୋକ ଅନୁପ୍ରାଣିତ ହୋଇଥିଲେ ନାଇଁକି ତ ଉଣେଇଶହ ଏକୋଇଶ ମାର୍ଚ୍ଚ ତେଇଶରେ ସେ କଟକଠାରେ ବିଶାଳ ଜନସମାବେଶରେ ଉଦ୍ବୋଧନ ଦେଇଥିଲେ କେବେ ଉଣେଇଶହ ଏକୋଇଶ ମାର୍ଚ୍ଚ ତେଇଶରେ କଟକଠାରେ ଗାନ୍ଧିଜୀଙ୍କର ଉଦ୍ବୋଧନରେ ଅନୁପ୍ରାଣିତ ହୋଇ ରମା ଦେବୀଙ୍କ ସମେତ ବହୁ ନାରୀ ସେମାନଙ୍କର ଅଳଙ୍କାର ସାମଗ୍ରୀ କ'ଣ କଲେ ନା ତିଳକ ସ୍ୱରାଜ୍ୟ ପାଣ୍ଠିକୁ ଦାନ କରିଥିଲେ ଏଠି କହିଦେବି ତିଳକ ସ୍ୱରାଜ୍ୟ ପାଣ୍ଠି କ'ଣ ନା ବାଲ ଗଙ୍ଗାଧର ତିଲକଙ୍କ ଯୋଉ ସ୍ମୃତିରେ ଗୋଟେ ପାଣ୍ଠି ଗଠନ କରାଯାଇଥିଲା ଯେଉଁଟାକି ଆର୍ଥିକ ସହାୟତା ପ୍ରଦାନ କରିବ ଆର୍ଥିକ ଭାବେ ସୁଦୃଢ଼ କରିବ କେଉଁ କାହାକୁ ନା ଏ ଅସହଯୋଗ ଆନ୍ଦୋଳନକୁ ସେଇଟାକୁ ତିଳକ ସ୍ୱରାଜ୍ୟ ପାଣ୍ଠି ବୋଲି କୁହା ହେଉଥିଲା ଯେଉଁଟାକି ବହୁତ କମ୍ ସମୟ ଭିତରେ କ'ଣ କରିଥିଲା ନା ଗୋଟେ କୋଟି ଟଙ୍କା ଜମା କରିଦେଇଥିଲା ତ ବହୁତ ନାରୀ ନେତ୍ରୀ ରମା ଦେବୀ ତାଙ୍କ ସହିତ ତାଙ୍କର ସବୁ ନାରୀ ନେତ୍ରୀମାନେ କ'ଣ କରିଥିଲେ ନା ଗାନ୍ଧିଜୀଙ୍କ ଦ୍ଵାରା ପ୍ରଭାବିତ ହୋଇକି ତାଙ୍କ ଉଦ୍ବୋଧନରେ ଅନୁପ୍ରାଣିତ ହୋଇକି ତାଙ୍କର ଯାହା ବି ଗହଣା ଅଛି ସବୁ ତିଲକ ସ୍ୱରାଜ ପାଣ୍ଠିକୁ ଦାନ କରିଦେଇଥିଲେ ନେକ୍ସଟ ପଏଣ୍ଟରେ ଏହାପରେ ଗାନ୍ଧିଜୀ ଭଦ୍ରକ ଗଲେ ପୁରୀ ଗଲେ ବ୍ରହ୍ମପୁର ଠାରେ ସବୁ ଉଦ୍ବୋଧନ ଦେଇକି ଓଡ଼ିଶାବାସୀଙ୍କର ଜାତୀୟ ଉନ୍ମାଦନ ସୃଷ୍ଟି କଲେ ଜାତୀୟ ଚେତନା ସୃଷ୍ଟି କଲେ ତାପରେ ଖଦିର ବ୍ୟବହାର ଚରଖାର ପ୍ରଚଳନ ସ୍ୱଦେଶୀ ଦ୍ରବ୍ୟ ପ୍ରତି ଆଗ୍ରହ ଆଗ୍ରହ ଉପରେ ସେ ଗୁରୁତ୍ୱ ଦେଇଥିଲେ ଠିକ ଅଛି ମାନେ ଖଦୀ ବ୍ୟବହାର କରିବା ଚରଖାର ପ୍ରଚଳନ କରିବା ଆଉ ସ୍ୱଦେଶୀ ଦ୍ରବ୍ୟକୁ ଆମେ କେତେ ଆଗ୍ରହ କରିବା ବା ବ୍ୟବହାର କରିବା ତା ଉପରେ ଅଧିକ ଗୁରୁତ୍ୱ ଦେଲେ କିଏ ମହାତ୍ମା ଗାନ୍ଧୀ କ୍ଲିୟର ନା ବିଲେ ଏଇଠି ସରିଲା ତୁମର ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ତା'ପରେ ଆମର ଆସିବ ଦୁଇ ମାର୍କିଆ କୋଶ୍ଚିନ୍ ଯେଉଁଟାକି ଦୁଇ ନମ୍ବରରେ ରହିଛି କୋଡ଼ିଏଟି ଶବ୍ଦ ଭିତରେ ଲେଖିବା ପାଇଁ କହିଛି ମାନେ ଗୋଟେ କିମ୍ବା ଦୁଇଟା ବିଟରେ ତୁମେ ଲେଖିପାରିବ ଓକେ ତ ଫାଷ୍ଟ କୋଶ୍ଚିନ୍ କହିଲା ଅସହଯୋଗ ଆନ୍ଦୋଳନ କେବେ ଆଉ କିପରି ଆରମ୍ଭ ହୋଇଥିଲା ଅସହଯୋଗ ଆନ୍ଦୋଳନ ପିଲାମାନେ ଉଣେଇଶହ କୋଡ଼ିଏ ଅଗଷ୍ଟ ଏକ ତାରିଖରେ ଅନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ହେଇଥିଲା ଆଉ ସେଇଦିନ ଏକା ଆମର ଯେଉଁ ବାଲ ଗଙ୍ଗାଧର ତିଲକଙ୍କର ଦେହାନ୍ତ ହୋଇଥିଲା ତେଣୁ ତିଲକଙ୍କ ବିୟୋଗ ଜନିତ ଶୋକ ପାଳନ ଆଉ ଆନ୍ଦୋଳନ ଆରମ୍ଭର ମିଶ୍ରିତ ପ୍ରକ୍ରିୟାରେ ସବୁ ପୁରା ଦେଶରେ କ'ଣ ହେଇଥିଲା ହରତାଳ ସହିତ ଶୋଭାଯାତ୍ରା ମଧ୍ୟ ସଂଗଠିତ ହୋଇଥିଲା ଠିକ୍ ଅଛି ତ କେବେ ଆରମ୍ଭ ହୋଇଥିଲା ଉଣେଇଶହ କୋଡ଼ିଏ ଅଗଷ୍ଟ ଏକ ତାରିଖ ଭେରି ଭେରି ଇମ୍ପୋର୍ଟାଣ୍ଟ ଆଉ ସେଇଦିନ ହିଁ ବାଲ ଗଙ୍ଗାଧର ତିଲକଙ୍କର ଦେହାନ୍ତ ହୋଇଥିଲା ମାନେ ମୃତ୍ୟୁ ଘଟିଥିଲା କ୍ଲିୟର ପ୍ଲେ ଦୁଇ ନମ୍ବର ପ୍ରଶ୍ନକୁ ଯିବା କେଉଁ ଘଟଣା ଗୁଡ଼ିକ ଅସହଯୋଗ ଆନ୍ଦୋଳନର ଆହ୍ବାନକୁ ସାକାର କରିବାରେ ସହାୟକ ହୋଇଥିଲା କେଉଁ ଘଟଣା ଯୋଗୁଁ ଅସହଯୋଗ ଆନ୍ଦୋଳନଟା ଏତେ ପରିମାଣରେ ସଫଳ ହୋଇପାରିଥିଲା ନା ପ୍ରଥମତଃ ଆମେ କହିବା ଭାରତ ଶାସନ ଆଇନ ଉଣେଇଶହ ଅଣେଇଶର ତ୍ରୁଟି ଯେଉଁ ତ୍ରୁଟି ଗୁଡ଼ାକ ଥିଲା ଯେ ଭାରତୀୟମାନଙ୍କୁ କ'ଣ କରାଯାଇଥିଲା ଅଣଦେଖା କରାଯାଇଥିଲା ସେଥିରେ ଦ୍ୱିତୀୟରେ ହେଉଛି ଅମୃତସରରେ ଘଟଣା ଅମୃତସରର ଯେଉଁ ହେଇଥିଲା ଆମର କ'ଣ ଜାଲିଆନାବାଲା ହତ୍ୟାକାଣ୍ଡ ସେହି ଘଟଣାଟା ତୃତୀୟ ହେଉଛି ହଣ୍ଟର କମିଟିର ବିବରଣୀ ପକ୍ଷପାତ ମାନେ ଅମୃତସରରେ ଯେଉଁ ଘଟଣା ପାଇଁ କରାଯାଇଥିଲା ତଦନ୍ତ କମିଟି ହଣ୍ଟର କମିଟି ସେଇଠି କ'ଣ ହେଲା ବିବରଣୀଟା ଯେଉଁ ଦେଇଥିଲେ ପକ୍ଷପାତିତା କରିଥିଲେ ମାନେ ସେମାନେ ଭୁଲ ବିବରଣୀ ଦେଇଥିଲେ ତା'ଛଡ଼ା ଭାରତ ମୁସଲମାନମାନେ ଇରେଜ ବିରୋଧୀ ଖିଲାପତ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କର ଏଇ ଯେଉଁ ଅସହଯୋଗ ଆନ୍ଦୋଳନର ଆହ୍ୱାନଟାକୁ ସାକାର କରିବାରେ ସହାୟକ ହୋଇଥିଲା କ୍ଲିୟ ବେଲେ ନେକ୍ସଟ ପ୍ରଶ୍ନ ଯିବା ଗ ନମ୍ବରଟା କେବେ ଆଉ କାହିଁକି ହଣ୍ଟର କମିଟି ଗଠିତ ହୋଇଥିଲା ଏବେ ଟିକେ ପୂର୍ବରୁ କହିଲି ଯେ ଜାଲିଆନାବାଲା ହତ୍ୟାକାଣ୍ଡ ପରେ ଏକ ସରକାରୀ ତଦନ୍ତ ପାଇଁ ଦାବି ହେବାରୁ ସରକାର ଉଣେଇଶହ ଉଣେଇଶ ଅକ୍ଟୋବର ଚଉଦ ତାରିଖରେ ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ ଗୋଟେ କମିଟି ଗଠନ କଲେ ଯାହାକୁ ଆମେ କହିଲେ କ'ଣ ନା ହଣ୍ଟର କମିଟି ବୋଲି କୁହାଗଲା କେବେ ଉଣେଇଶହ ଉଣେଇଶ ଅକ୍ଟୋବର ଚଉଦରେ କ୍ଲିୟର ନା ପି ଡିଏଫ୍ ଦେଇଦେବି ପି ଡିଏଫ୍ ପାଇଁ ବ୍ୟସ୍ତ ହୁଅନି ପି ଡିଏଫ୍ ତୁମମାନଙ୍କୁ ମିଳିଯିବ ଆମର ଆପ୍ଲିକେସନରେ ଅଛି ୱେବସାଇଟ୍ରେ ଅଛି ତା' ସହିତ ଟେଲିଗ୍ରାମରେ ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେବି ଓକେ ଖାଲି ଜଏନ୍ ହେଇଯାଉ ଯାଇକି ନେକ୍ସଟ କହିଲା କଂଗ୍ରେସର କେଉଁ ଅଧିବେଶନରେ ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହେଲା ଆଉ କେଉଁ ଅଧିବେଶନରେ ଏହା ଅନୁମୋଦିତ ହୋଇଥିଲା ଗୃହିତ କେଉଁ ଅଧିବେଶନରେ ହୋଇଥିଲା ଅନୁମୋଦିତ କେଉଁ ଅଧିବେଶନ ରହିଥିଲା ଦେଖ ଉଣେଇଶହ କୋଡ଼ିଏ ମସିହା ସେପ୍ଟେମ୍ବର ଚାରିରୁ ନଅରେ ନଅ ପର୍ଯ୍ୟନ୍ତ ଯେଉଁ କଲିକତାରେ କଂଗ୍ରେସ ଅଧିବେଶନ ଚାଲିଥିଲା କଂଗ୍ରେସର ଗୋଟିଏ ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହୋଇଥିଲା ସେହି ଅଧିବେଶନରେ ଗାନ୍ଧିଜୀଙ୍କର ଅସହଯୋଗ ପ୍ରସ୍ତାବଟା କଂଗ୍ରେସ ଦ୍ଵାରା ଗୃହୀତ ହୋଇଥିଲା ଅସହଯୋଗ ପ୍ରସ୍ତାବଟା କଂଗ୍ରେସ ଦେଇଥିଲା କେବେ ଉଣେଇଶହ କୋଡ଼ିଏ ମସିହା ସେପ୍ଟେମ୍ବର ଚାରିରୁ ନଅ ତାରିଖ ଠିକ୍ ଉଣେଇଶହ କୋଡ଼ିଏ ଡିସେମ୍ବର ମାସରେ ନାଗପୁରଠାରେ ଯେଉଁ କଂଗ୍ରେସର ବାର୍ଷିକ ଅଧିବେଶନ ହେଲା ସେଇଠି ଏହି ପ୍ରସ୍ତାବଟା କ'ଣ ହେଲା ନା ଅନୁମୋଦିତ ହୋଇଥିଲା ଆଉ ଗାନ୍ଧିଜୀଙ୍କ ବଳିଷ୍ଠ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ କ'ଣ ହେଲା ନା ନିଷ୍ପତ୍ତି ନିଆଯାଇଥିଲା କ୍ଲିୟର ନା ବିଲେ ନେକ୍ସଟ ପ୍ରଶ୍ନ ଦେଖ ଓ ନମ୍ବରଟା କହିଲା ତିଲକ ସ୍ୱରାଜ୍ୟ ପାଣ୍ଠି କ'ଣ ପାଇଁ ଗଠନ କରାଯାଇଥିଲା କହିଦେଲି ତୁମକୁ ଟିକେ ପୂର୍ବରୁ କହିଥିଲି ଯେ ଅସହଯୋଗ ଆନ୍ଦୋଳନକୁ ଅର୍ଥ ଯୋଗାଇବା ନିମନ୍ତେ ତିଲକ ସ୍ୱରାଜ୍ୟ ପାଣ୍ଠି ଗଠନ କରାଯାଇଥିଲା ଏଇଟା କାହା ଉଦ୍ଦେଶ୍ୟରେ ବା କାହା ସ୍ମୃତିରେ ଗଠନ କରାଯାଇଥିଲା ନା ବାଲ ଗଙ୍ଗାଧର ତିଲକଙ୍କ ସ୍ମୃତିରେ ଗଠନ କରାଯାଇଥିଲା ନେକ୍ସଟ ପ୍ରଶ୍ନ ବୋଲେ ଉଣେଇଶହ ବାଇଶ ଫେବୃୟାରୀ ଏକ ତାରିଖରେ ଇରେଶ ସରକାରଙ୍କୁ ଗାନ୍ଧିଜୀ କ'ଣ ଚେତାବନୀ ଦେଇଥିଲେ ଗାନ୍ଧିଜୀ ଇରେଜ ସରକାରଙ୍କୁ ଉଣେଇଶହ ବାଇଶ ଫେବୃୟାରୀ ଏକ ତାରିଖରେ ଚେତାବନୀ ଦେଲେ ଯେ ସାତ ଦିନ ଭିତରେ ଯଦି ରାଜନୈତିକ ଦଳକୁ ରାଜନୈତିକ ବନ୍ଦୀମାନଙ୍କୁ ଦଳ ନୁହଁ ତ ବନ୍ଦୀ ବୋଲି କହିବା ବନ୍ଦୀଙ୍କୁ ମୁକ୍ତ କରାନଗଲେ ସମ୍ବାଦପତ୍ରକୁ ପୂର୍ଣ୍ଣ ସ୍ୱାଧୀନତା ଦିଆ ନଗଲେ ସେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବେ ବୋଲି ଚେତାବନୀ ଦେଇଥିଲେ କେବେ ଉଣେଇଶହ ବାଇଶ ଫେବୃୟାରୀ ଏକ ତାରିଖରେ କାହିଁକିନା ସେତେବେଳେ ଅସହଯୋଗ ଆନ୍ଦୋଳନ ଚାଲିଥିବା ସମୟରେ ଗାନ୍ଧିଜୀଙ୍କୁ ଛାଡ଼ିକିରି ଆଉ ସମସ୍ତଙ୍କୁ ଇରିସ୍ ସରକାର କ'ଣ କରିଥିଲେ ସବୁ ବଡ଼ ବଡ଼ ନେତାମାନଙ୍କୁ ଗିରଫ କରିଦେଇଥିଲେ ବା ବନ୍ଦୀ କରିଦେଇଥିଲେ ତେଣୁ ଗାନ୍ଧିଜୀ ଚେତାବନୀ ଦେଲେ ଯେ ସାତ ଦିନ ଭିତରେ ଯଦି ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରାଗ ନ ଲାଗଲା ସମ୍ବାଦପତ୍ରକୁ ପୂର୍ଣ୍ଣ ସ୍ୱାଧୀନତା ଦିଆ ନଗଲା ତାହେଲେ ନିହାତି ଭାବେ ସେ କ'ଣ କରିବେ ନା ଆଇନମାନେ ଆନ୍ଦୋଳନ ଆରମ୍ଭ କରିବା ପାଇଁ ବାଧ୍ୟ ହେବେ ଠିକ୍ ଅଛି ବୋଇଲେ ନେକ୍ସଟ ପ୍ରଶ୍ନ ମହାତ୍ମା ଗାନ୍ଧୀ କେଉଁ କାରଣ ପାଇଁ ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖିଲେ କ'ଣ କାରଣ ଥିଲା ଯେ ସେ ଅସହଯୋଗ ଆନ୍ଦୋଳନଟାକୁ ସ୍ଥଗିତ କରିଥିଲେ ନା ଉଣେଇଶହ ବାଇଶ ଫେବୃଆରୀ ପାଞ୍ଚ ତାରିଖରେ ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳସ୍ଥିତ ଚୌରା ଚୌରୀ ନାମକ ସ୍ଥାନରେ ଉତ୍ତ୍ୟକ୍ତ ଆନ୍ଦୋଳନକର୍ମୀରେ ଏକ ପୋଲିସ ଷ୍ଟେସନରେ ନିଆଁ ଲଗାଇଦେଲେ ଫଳରେ ବାଇଶ ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଥିଲେ ଯେଉଁଟାକି ଚୌରାଚୌରୀ ଘଟଣା ବୋଲି କୁହାଯାଏ ଠିକ୍ ଅଛି କେବେ ଉଣେଇଶହ ବାଇଶ ଫେବୃଆରୀ ପାଞ୍ଚରେ ଏଇ ଘଟଣାଟା ଘଟିଥିଲା ଯେଉଁଟାକି ଚୌରାଚୌରୀଠାରେ ଯେଉଁଟାକି ଉତ୍ତରପ୍ରଦେଶର ଗୋରଖପୁରରେ ଅଛି ଚୌରାଚୌରୀ ସେଠି ରାଗି ଯାଇଥିବା ଲୋକମାନେ କ'ଣ କଲେ ନା ପୋଲିସ ଷ୍ଟେସନରେ ଯାଇକି ନିଆଁ ଲଗାଇଦେଲେ ଆଉ ବାଇଶ ଜଣ ପୋଲିସ ପୁରା ପୋଡ଼ିକି ମରିଗଲେ ତ ଭାରତୀୟମାନ ଏହି ଅହିଂସା ଉପାୟରେ ଆନ୍ଦୋଳନ କରିବାକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇନଥିବାର ଅନୁଭବ କରି ଗାନ୍ଧିଜୀ କ'ଣ କଲେ ନା ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ଘୋଷଣା କରିଦେଇଥିଲେ ଠିକ ଅଛି ଆଉ ସେ ଘୋଷଣା କଲା ପରେ ମଧ୍ୟ ତାଙ୍କୁ ବହୁତ ଜଣ ଆକ୍ଷେପ କରିଛନ୍ତି ବହୁତ ଜଣ କ'ଣ ବିରୋଧ ମଧ୍ୟ କରିଛନ୍ତି ସେ ଭିତରେ ଥିଲେ ସୁଭାଷ ଚନ୍ଦ୍ର ବୋଷ ଜଣେ ଥିଲେ ଥାର୍ଡ଼ ପିଟି ଆସିବା ଫେବୃୟାରୀ ବାର ତାରିଖରେ ବରଦୋଳି ଠାରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦିତ ହେଲା କେବେ ଫେବୃଆରୀ ବାରରେ ଅନୁମୋଦିତ ହୋଇଥିଲା ଆନ୍ଦୋଳନ ସ୍ଥଗିତ କରିବା ପାଇଁ କ୍ଲିୟର ନେକ୍ସଟ ପ୍ରଶ୍ନ ଆସିବା ବିଲେ ନାଗପୁର କଂଗ୍ରେସ ଅଧିବେଶନରେ କେବେ ଅନୁଷ୍ଠିତ ହୋଇଥିଲା ଆଉ ସେଠାରେ କେତେ ଜଣ ଓଡ଼ିଶାରୁ ପ୍ରତିନିଧିତ୍ୱ କରିଥିଲେ ନାଗପୁର କଂଗ୍ରେସ ଅଧିବେଶନ ଯେଉଁଠି ଆମର କ'ଣ ଅସହଯୋଗ ଆନ୍ଦୋଳନକୁ ଅନୁମୋଦନ ଦିଆଯାଇଥିଲା ସେଟା ଗଠିତ ହୋଇଥିଲା ଉଣେଇଶହ କୋଡ଼ିଏ ମସିହା ଡିସେମ୍ବର ମାସରେ ବୋଧେ ହଁ ନାଗପୁର ଡିସେମ୍ବର ମାସରେ ଉଣେଇଶହ କୋଡ଼ିଏ ମସିହା ଡିସେମ୍ବରରେ ସେଠି ପଇଁତିରିଶ ଜଣ ଓଡ଼ିଶାରୁ ପ୍ରତିନିଧିତ୍ୱ କରିଥିଲେ ସେ ଭିତରେ ଗୋପନ ଦାସ ମଧ୍ୟ ଜଣେ ଥିଲେ ଠିକ ଅଛି ପଇଁତିରିଶ ଜଣ କ'ଣ କରିଥିଲେ ନା ଓଡ଼ିଶାରୁ ପ୍ରତିନିଧିତ୍ୱ କରିଥିଲେ ନେକ୍ସଟ ପ୍ରଶ୍ନ ଗୋପନ ଦାସ କେଉଁଠାରେ ଏବଂ କ'ଣ ପାଇଁ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ସତ୍ୟବାଦୀ ବନବିଦ୍ୟାଳୟଟା କେଉଁଠି ଅଛି ବୋଇଲେ ସାକ୍ଷୀ ଗୋପାଳରେ ଅଛି ପୁରୀର ସାକ୍ଷୀ ଗୋପାଳରେ କ'ଣ ପାଇଁ କରିଥିଲେ ନା ଜାତୀୟବାଦୀ ଚିନ୍ତାଧାରାକୁ ଉଦ୍ବୁଦ୍ଧ କରିବା ପାଇଁ ଜାତୀୟ ଜାତୀୟ ଶିକ୍ଷା ଦେବା ପାଇଁ ତ ଗୋପନ ଦାସ ପୁରୀ ନିକଟସ୍ଥ ସାକ୍ଷୀ ଗୋପାଳଠାରେ ଗୋଟେ ଆଦର୍ଶ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ଏହି ବନବିଦ୍ୟାଳୟ ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ ଜାତୀୟତାବାଦୀ ଚିନ୍ତାଧାରାରେ ଉଦ୍ଭିଦ କରାଉଥିଲେ ଠିକ ଅଛି ଯେହେତୁ ସମସ୍ତେ କ'ଣ କଲେ ନା ବର୍ଜନ କଲେ ଶିକ୍ଷାନୁଷ୍ଠାନକୁ ବିଦେଶୀ ଶିକ୍ଷାନୁଷ୍ଠାନକୁ ତ ଗୋଟେ ଜାତୀୟ ଶିକ୍ଷାନୁଷ୍ଠାନ ଗଠନ କରିକି ସେଥିରେ କ'ଣ ଜାତୀୟ ଶିକ୍ଷା ଦେବା ପାଇଁ ଜୋର ଦିଆଯାଇଥିଲା ଏ ଅସହଯୋଗ ଆନ୍ଦୋଳନର ଗୋଟେ କାର୍ଯ୍ୟପନ୍ଥା ଥିଲା ତେଣୁ ଗୋପନ ଦାସ ଗୋଟେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ପୁରୀ ନିକଟସ୍ଥ କୋଡ଼ି ସାକ୍ଷୀ ଭୂପାଳ ଠାରେ କ୍ଲିୟର ନେକ୍ସଟ ପ୍ରଶ୍ନ ବେଳେ ଓଡ଼ିଶାର ଅସହଯୋଗ ଆନ୍ଦୋଳନର ଦମନ ପ୍ରକ୍ରିୟାରେ ସମ୍ବଲପୁର ମିଶ୍ର ପ୍ରେସ୍କୁ କେତେ ଟଙ୍କା ଜରିମାନା କରାଯାଇଥିଲା ଆଉ କାହିଁକି କ'ଣ ପାଇଁ ବିଲେ ନା ଯେହେତୁ ସରକାର ବିରୋଧୀ ଲେଖା କିଛି ଲେଖିଥିଲା ସମ୍ବଲପୁର ମିଶ୍ର ପ୍ରେସ୍ ଓଡ଼ିଶାର ଅସହଯୋଗ ଆନ୍ଦୋଳନର ଦମନ ପ୍ରକ୍ରିୟାରେ ସମ୍ବଲପୁର ମିଶ୍ର ପ୍ରେସ୍କୁ ସ୍ୱରାଜ୍ୟ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପିଥିବାରୁ ପଚିଶ ଟଙ୍କା ଜରିମାନା କରାଯାଇଥିଲା ମନେ ରଖିବ କେତେ ଟଙ୍କା ପଚିଶ ଟଙ୍କା ତାପରେ ତିନି ନମ୍ବର ପ୍ରଶ୍ନ ଆସିବା ଗୋଟିଏ ବାକ୍ୟର ଲେଖିବା ପାଇଁ କହୁଛି ମାନେ ଏକ ମାର୍କିଆ କୋଶ୍ଚିନ୍ କହିଲା କେବେ ଗାନ୍ଧିଜୀ ନିଷ୍ଫଳ ଭାରତ ଖୁପତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହୋଇଥିଲେ ଠିକ ଅଛି ନିଖିଳ ଭାରତ ଖିଲାପତ ଭାବରେ ବିଲେ ଏଟା ଭୁଲ ଅଛି ନିଖିଳ ଭାରତ ଖିଲାପତ ନିଷ୍ଫଳ ଭାରତ ଖୁପତକୁ ଆଣାଇଲା ନିଖିଳ ଭାରତ ଖିଲାପତ ସମ୍ମିଳନୀର ସଭାପତି ଭାବେ କେବେ ନିର୍ବାଚିତ ହେଲା ନା ଉଣେଇଶହ ଉଣେଇଶ ମସିହାରେ ଠିକ ଅଛି ଉଣେଇଶହ ଉଣେଇଶ ମସିହା ନଭେମ୍ବର ମାସରେ ଗାନ୍ଧିଜୀ ନିଖିଳ ଭାରତ ଖିଲାପଥ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହେଲେ ଏଇଟାକୁ ମୁଁ ଠିକ କରିଦେବି ଠିକ ଅଛି ନେକ୍ସଟ ପ୍ରଶ୍ନ କେଉଁ ତାରିଖରୁ ଭାରତ ଶାସନ ଆଇନ ଉଣେଇଶହ ଉଣେଇଶରେ ପ୍ରଚଳିତ ହୋଇଥିଲା କେବେଟି ହୋଇଥିଲା ଡିସେମ୍ବର ତେଇଶରୁ ଉଣେଇଶହ ଉଣେଇଶ ମସିହା ଡିସେମ୍ବର ତେଇଶ ଠାରୁ ଭାରତ ଶାସନ ଆଇନ ଉଣେଇଶହ ଉଣେଇଶ ପ୍ରଚଳିତ ହେଲା ନେକ୍ସଟ ପ୍ରଶ୍ନ ଅସହଯୋଗ ଆନ୍ଦୋଳନ ସମୟରେ କାହାର ପରିଦର୍ଶନକୁ ସତ୍ୟାଗ୍ରହୀମାନଙ୍କ ଦ୍ଵାରା ବାସନ୍ଦ କରାଯାଇଥିଲା ୱେଲସର ଯୁବରାଜ ଯିଏ ଥିଲେ ତାଙ୍କର ପରିଦର୍ଶନକୁ କ'ଣ କରାଯାଇଥିଲା ନା ପରିଦର୍ଶନକୁ ସତ୍ୟାଗ୍ରହୀମାନଙ୍କ ଦ୍ୱାରା ବାସନ୍ଦ କରାଯାଇଥିଲା ଅସହଯୋଗ ଆନ୍ଦୋଳନ ସମୟରେ ୱେଲସର ଯୁବରାଜ କ୍ଲିୟର ନେକ୍ସଟ ପ୍ରଶ୍ନ ବିଲେ କେଉଁ ସ୍ଥାନରେ ଅନୁଷ୍ଠିତ କଂଗ୍ରେସର ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଗଲା ନାଗପୁରଠାରେ ଉଣେଇଶହ କୋଡ଼ିଏ ଡିସେମ୍ବର ମାସରେ ଯେଉଁ ନାଗପୁରରେ ଅନୁଷ୍ଠିତ ହୋଇଥିଲା କଂଗ୍ରେସର ବାର୍ଷିକ ଅଧିବେଶନ ସେଇଠି କ'ଣ ନିଷ୍ପତ୍ତି ନିଆଗଲା ଯେ ଅସହଯୋଗ ଆନ୍ଦୋଳନକୁ ଆମେ ସ୍ଥଗିତ ରଖିବା କ୍ଲିୟର ନେବିଲେ ନେକ୍ସଟ ପ୍ରଶ୍ନ ଦେଖ ମହାତ୍ମା ଗାନ୍ଧୀ କେଉଁଦିନ କଟକର ଜନସମାଜ ସମାବେଶକୁ ଉଦ୍ବୋଧନ ଦେଇଥିଲେ ଉଣେଇଶହ ଏକୋଇଶ ମସିହା ସେ ପରିଦର୍ଶନ ଆସିଲେ ଓଡ଼ିଶା ପରିଦର୍ଶନରେ ଅସହଯୋଗ ଆନ୍ଦୋଳନକୁ ଆଗକୁ ବଢ଼ାଇବା ପାଇଁ ତ ଉଣେଇଶହ ଅଣେଇଶ ମସିହା ମାର୍ଚ୍ଚ ତେଇଶ ରେ ମହାତ୍ମା ଗାନ୍ଧୀ କଟକରେ ଜନସଭା ସମାବେଶନକୁ ଉଦ୍ବୋଧନ ଦେଇଥିଲେ ମନେ ରହିବ ନେକ୍ସଟ ପ୍ରଶ୍ନ ବାହାର କାହାର ପ୍ରେରଣାରେ ବାହାର ପଳେଇ ଟିକେ ଟିକେ ମିଷ୍ଟେକ୍ ଅଛି ଏଇଟା ମୁଁ ସବୁ କଲେକ୍ଟ କରିବି ଠିକ ଅଛି ପ୍ରିଣ୍ଟ ମିଷ୍ଟେକ୍ ଅଛି କାହାର ପ୍ରେରଣାରେ ସମ୍ବଲପୁର ଜିଲ୍ଲା ସ୍କୁଲର ଛାତ୍ର ମାନେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ କାହା ପ୍ରେରଣାରେ ପିଲେ ନା ପଣ୍ଡିତ ଲକ୍ଷ୍ମୀ ନାରାୟଣ ମିଶ୍ରଙ୍କ ପ୍ରେରଣାରେ ଯିଏକି ମିଶ୍ର ପ୍ରେସର ସମ୍ପାଦକ ଥିଲେ ପଣ୍ଡିତ ଲକ୍ଷ୍ମୀ ନାରାୟଣ ମିଶ୍ରଙ୍କ ପ୍ରେରଣାରେ ସମ୍ବଲପୁର ଜିଲ୍ଲା ସ୍କୁଲର ଛାତ୍ରମାନେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ କ୍ଲିୟର ନେକ୍ସଟ ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା ଏଇଟା ସମସ୍ତେ ଜାଣିଥିବ ଜଗତସିଂହପୁର ଠାରେ ଅଳକା ଆଶ୍ରମ ପ୍ରତିଷ୍ଠିତ ହୋଇଥିଲା ଓକେ ନେକ୍ସଟ କେଉଁ ଲେଖା ପାଇଁ ଗୋପବନ୍ଧୁଙ୍କୁ ଜେଲ ଦଣ୍ଡ ଭୋଗିବା ପାଇଁ ପଡ଼ିଥିଲା କଣ ଲେଖିଥିଲେ ସମ୍ବାଦ ସମାଜ ପତ୍ରିକାରେ ଏଟା ସୀମା କହିଯାଇଛି କେତେ ଗୁଡ଼ାଏ ଭୁଲ ଅଛି ସମାଜ ସମାଜ ସମ୍ବାଦ ପତ୍ରରେ ସତ୍ୟ ହେଲେ ସାଙ୍ଘାତିକ ଯୋଉ ରହିଥିଲା ଗୋଟେ ସ୍ତମ୍ଭ ସେଇଠି ସରକାର ବିରୋଧୀ ଲେଖା ପାଇଁ ଗୋପବନ୍ଧୁଙ୍କୁ କ'ଣ ନା ଜେଲ୍ ଭୋଗିବା ପାଇଁ ପଡ଼ିଥିଲା ଓକେ ତାପରେ ନେକ୍ସଟ ପ୍ରଶ୍ନ କନିକା ପ୍ରଜା ଆନ୍ଦୋଳନ ସମୟର କନିକାର ରାଜା କିଏ ଥିଲେ କିଏ ଥିଲେ ନାରାୟଣ ଭଞ୍ଜଦେଓ ଥିଲେ ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଠିକ୍ ଅଛି କନିକା ରାଜା ଥିଲେ କିଏ ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ନେକ୍ସଟ କେଉଁ ସମ୍ବାଦପତ୍ର ମାଧ୍ୟମରେ କନିକା ଅତ୍ୟାଚାର ଲୋକଲୋଚନକୁ ଆସିଥିଲା ସମାଜ ଆଉ ଉତ୍କଳ ଦୀପିକା ସମାଜ ଯେଉଁଟାକି ଯାହାର ପ୍ରତିଷ୍ଠାତା ଆଉ ସମ୍ପାଦକ ଥିଲେ ଆମର ଗୋପନ ଦାସ ଆଉ ଉତ୍କଳ ଉତ୍କଳ ଦୀପିକା ସମ୍ବାଦପତ୍ର ମାଧ୍ୟମରେ କନିକା ଅତ୍ୟାଚାର লোকলোচন কোনো আছিল ক্লিয়াৰ পিলা মানে তাৰপৰা নেক্সট প্ৰশ্ন যোৱা চাৰি নম্বৰ চৰ্ট টাইপ কোৱশ্চিন প্ৰত্যেক প্ৰশ্নই দিয়া চাৰি গোটেই বমক চাৰিটা অপচন দিছে তাক আমি বাচিবা ঠিক আছে ক'তা কৰেক্ট ক্লিয়াৰ ত কণ্টৰ কমিটি কেৱেশ গঠিত হৈছিল ইয়াৰ আনচৰ কণ হৈ যাব পিলা মানে আনচৰ হৈ যাব তোমাৰ উনৈছশ উনৈশ মচা কেবৰে বুলে অক্টোবৰ চৌদ উ মচা অক্টোবৰ চৌদ ଏହାକୁ ମୁଁ କରିଦେବି ଆନ୍ସର କରିଦେବି ଠିକ୍ ଅଛି ତମମାନଙ୍କୁ ଯେତେବେଳେ ଦେବି ପି ଡ଼ିଏଫ୍ ସେତେବେଳେ ଆନ୍ସର ବୋଲି ଲେଖିଦେବି ନହେଲେ ତ ରେଡ୍ କଲର କରିଦେଇଥିବେ ବା କଲର୍ ଚେଞ୍ଜ କରିଦେଇଥିବି ସେକେଣ୍ଡ କୋଶ୍ଚିନ୍କୁ ଯିବା କହିଲା କେଉଁଠି ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ ବୋଲି କହିଲା ଏଇଟା ହେବ ବିଦେଶୀ ଭାଷା ବର୍ଜନ କାହିଁକିନା ସରକାରୀ ଶିକ୍ଷାନୁଷ୍ଠାନ ବର୍ଜନ ନିର୍ବାଚନ ବର୍ଜନ ଅସୃଶ୍ୟତା ବର୍ଜନ ଏଇସବୁ ଗୁଡ଼ାକ ଥିଲା କିନ୍ତୁ ବିଦେଶୀ ଭାଷା ବର୍ଜନ ନଥିଲା ଆନ୍ସର ହେଇଯିବ କ'ଣ ବିଦେଶୀ ଭାଷା ବର୍ଜନ ନେକ୍ସଟ କୋଶ୍ଚିନ୍ କେଉଁଠାରେ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦନ କରିଥିଲା ବରଦଳି ଠାରେ ବରଦୋଳି ଠାରେ ହେଇଯିବ ଆନ୍ସର ହେଇଯିବ କ'ଣ ବରଦୋଳି ନେକ୍ସଟ କୋଶ୍ଚିନ୍ କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ କିଏ ଥିଲେ ବେଲେ ଗୋପନ ଦାସ ଥିଲେ ନା କି ଆନ୍ସର ହେଇଯିବ ଗୋପନ ଦାସ ଥିଲେ ନେକ୍ସଟ କେଉଁ ଅନୁଷ୍ଠାନ ସ୍ୱରାଜ୍ୟ ସମାଚାର ପ୍ରତିକ୍ରିୟା ପ୍ରକାଶ କରୁଥିଲା ଉତ୍ତର ହେଇଯିବ ସ୍ୱରାଜ୍ୟ ମନ୍ଦିର ବି ଟି ଟୁ ଗୁଡ଼ା ହେଇଯିବ ଆନ୍ସର ସ୍ୱରାଜ୍ୟ ମନ୍ଦିର କ୍ଲିୟର ନା ବିଲେ ଏଇ ହେଇଥିଲା ତୁମର କୋଶ୍ଚିନ୍ ଆନ୍ସର ସେକେଣ୍ଡ ଚାପ୍ଟରର ବା ଦ୍ୱିତୀୟ ପାଠର ପ୍ରଥମ ଅଧ୍ୟାୟ ଦ୍ୱିତୀୟ ପାଠର কোৱশ্চি আমি আজি ডিছক কলে তৃতীয় অধ্যায় যায় তোমাৰ মানুহৰ চৰিলা আগত যি চাপ্টৰ গুড়া অঁ তাকে আমি নেকি আচিব খুব শীঘ্ৰ নকিবা সেইপাই তোমাক খালী গোটেই জিনিছ কৰিবাৰ অতি ভিডিঅ'টো লাইক কৰি থানেলু চেয়াৰ কৰিবতে মাত্ৰ পাৰু আৰু সবসক্ৰাইব পিলা মানে নিহাতি কৰি নেব যা দ্বাৰা মতে মেচন মিলিব আৰু যা দ্বাৰা তোমাৰ পাখু ঠিক সময়ত ভিডিঅ'টাই পহঁচি পাৰিব অ'কে ত ৰ পুনি নেক্সট ভিডিঅ' আচাৰ যায় ধন্যবাদ